ନମସ୍କାର। ଥରେ କ'ଣ ହେଇଛି ନା, ଘରର ଛୋଟ ପୁଅଟି ଜୋରରେ କାନ୍ଦୁଛି। ତ ତାକୁ ବୁଝେଇବାକୁ ଯାଇ ତା ମାମା ତାକୁ ବାରିପଟକୁ ନେଇଗଲେ। ବାରିପଟେ ଦେଖେଇଲେ, ଦେଖ ବାବାରେ, ମୂଷା କେମିତି ଏମିତି ଜନ୍ତା ଭିତରେ ପଡ଼ିଛି। ଜନ୍ତା ଭିତରେ ମୂଷାଟି ବହୁତ ଛଟପଟ ହେଉଥିଲା, ବହୁତ ଛଟପଟ ହେଉଥିଲା। ତ ପୁଅଟି କ'ଣ ଭାବିଲା କେଜାଣି, କହିଲା, ମାମା, ତାକୁ ବୋଧେ ଭୋକ ଲାଗୁଛି, ତାକୁ ଗୋଟେ ଖାଇବାକୁ ଦିଅ। ପୁଅର ମନ ରକ୍ଷା କରିବାକୁ ଯାଇ ବାରିପଟୁ ଖଣ୍ଡେ ଭେଣ୍ଡି ଆଣି ତାକୁ ଦେଲେ। ଦେଖିଲେ, ସେ ତ ଟିକିଏ ଖାଇବାକୁ ଚେଷ୍ଟା କଲା, କିନ୍ତୁ ଖାଇବାର ଇଚ୍ଛା ନଥାଏ। ସତରେ ଯେମିତି ସେ ବାହାରିବାକୁ ବାଟ ଖୋଜୁଥାଏ, ବାହାରିବାକୁ ବାଟ ଖୋଜୁଥାଏ। ସିଏ ସେଇ ଜନ୍ତା ଭିତରେ ପବନ ଯାତାୟାତ କଲେ ସୁଦ୍ଧା ସତେ ଯେମିତି ଅଣନିଶ୍ୱାସୀ ହେଇ ପଡ଼ୁଥାଏ। ତ କିଛି ସମୟ ଗଲା। କିଛି ସମୟ ପରେ ପୁଅଟି ଆସି ତା ମାମାକୁ ରୋଷେଇ ଘରେ କହିଲା, ମାମା, ସେ ମୂଷାଟି ଗଲା କୁଆଡ଼େ? ମାମା ପୁଅ କହିଲେ, ମାମା ପୁଅ କହିଲେ, ବାବା ସେ ମୂଷାକୁ ନଈ କୂଳରେ ଛାଡ଼ି ଦେଇ ଆସିଛନ୍ତି। ସତରେ କ'ଣ ସେ ନଈ କୂଳରେ ଛାଡ଼ିଦେବା ଫଳରେ ସେ ମୂଷାଟି ମୁକ୍ତି ପାଇଗଲା? ଏହି ସମାଜରେ କୀଟ ପତଙ୍ଗ, ମଣିଷ ସମସ୍ତେ ମୁକ୍ତି ଚାହାନ୍ତି। ଯଦି ଭୁଲ ଲାଗିଲା, ତାହେଲେ ଆପଣଙ୍କ ମତାମତ କ'ଣ? ନମସ୍କାର।